ନମସ୍କାର, କୃଷ୍ଣା ଡିଜିଟାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଅତିଥିରେ ଆମ ପାଖରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଜଣେ ଅବସରପ୍ରାପ୍ତ ଅଧ୍ୟାପକ ଏବଂ ରାଷ୍ଟ୍ରୀୟ ସମାଜ ସେବା ରାଷ୍ଟ୍ରପତି ପୁରସ୍କୃତ ଅଧ୍ୟାପକ। ବର୍ତ୍ତମାନ ଅନେକ କ୍ଷେତ୍ରରେ ମଧ୍ୟ ସେ ସମାଜ ସେବା କାର୍ଯ୍ୟ କରିଛନ୍ତି ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସରୁ ଟିକେଟ୍ ନେଇ ପ୍ରାର୍ଥୀ ହେବା ପାଇଁ ଆଶାୟୀ ପ୍ରାର୍ଥୀ ଅଛନ୍ତି। ସେ କେହି ନୁହନ୍ତି, ଆମ ପାଖରେ ଅଛନ୍ତି ନିରୋଦ ଖୁଣ୍ଟିଆ ସାର୍। ସାର୍, ଆପଣଙ୍କୁ ନମସ୍କାର କରୁଛି। କୃଷ୍ଣା ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଇଲେକ୍ସନ ପାଖକୁ ଆସିଛି ଏବଂ ବିଜେଡି ଦଳ ଦେଖନ୍ତୁ, ବିଜେପି ଦଳ ଦେଖନ୍ତୁ ଏବଂ କଂଗ୍ରେସ ଦଳ ଦେଖନ୍ତୁ, ଉଭୟଙ୍କର ଆଶାୟୀ ପ୍ରାର୍ଥୀ ବଢ଼ି ଚାଲିଛି। କିନ୍ତୁ ଯେତିକି ବିଜେପି ଆଉ ବିଜେଡିର ଆଶାୟୀ ପ୍ରାର୍ଥୀ ବଢ଼ି ଚାଲୁଛି, କିନ୍ତୁ କଂଗ୍ରେସ ତାହା ଦେଖିବାକୁ ମିଳୁନି। ଆପଣ ପ୍ରାର୍ଥୀ ହେବେ ବୋଲି କଂଗ୍ରେସରୁ ସ୍ଥିର କରିଛନ୍ତି କି ପାର୍ଟି ଆପଣଙ୍କୁ ସ୍ଥିର କରିଛି? କ'ଣ ରହିଛି ଏଇନା ବର୍ତ୍ତମାନର ସ୍ଥିତି ଆପଣଙ୍କର? ନିମାପଡ଼ା ଅଞ୍ଚଳ ଗୋଟିଏ ସ୍ୱାଭିମାନ ଅଞ୍ଚଳ ଏବଂ ଏଠି ଜ୍ଞାନୀ, ଗୁଣୀ, ବିଦ୍ୱାନ ବ୍ୟକ୍ତିତ୍ୱମାନଙ୍କର ଅଭାବ ନାହିଁ। ରାଜନୈତିକ ଦୃଷ୍ଟିକୋଣରୁ ଅନେକ ସଚେତନ ନିମାପଡ଼ାବାସୀ ମାନେ। ଯୋଉ ବିଜେଡି, ବିଜେପି, କଂଗ୍ରେସର କଥା କହୁଛନ୍ତି, ସମୟ ଥିଲା ଯୋଉ ସମୟରେ କେବଳ ହିଁ କଂଗ୍ରେସ, କଂଗ୍ରେସ, କଂଗ୍ରେସ ଥିଲା ଏବଂ ପରବର୍ତ୍ତୀ ସମୟରେ ରାଜନୀତିରେ ଉତ୍ଥାନ ପତନ ଅଛି। ପ୍ରତ୍ୟେକ ରାଜନୈତିକ ଶକ୍ତିର ମଧ୍ୟ ଉତ୍ଥାନ ହୁଏ, କେତେବେଳେ ପତନ ବି ଘଟେ। ଯେକୌଣସି ଗୋଟେ ଘଟଣାକୁ ନେଇ, ଗୋଟେ ଇସ୍ୟୁକୁ ନେଇକରି ମଧ୍ୟ ହଠାତ୍ ରାଜନୀତିରେ କିଛି ପଟ ପରିବର୍ତ୍ତନ ହେଇଯାଏ। ଆପଣମାନେ ଆଜି ଦେଖିବେ, ଯାହା ବିଜେଡିରେ ଏବଂ ବିଜେପିରେ ବି ଯୋଉମାନେ ଅଛନ୍ତି, ସେମାନେ ଦିନେ ନା ଦିନେ ସେଇ କଂଗ୍ରେସରେ ହିଁ ଥିଲେ। ପୁଣି ସମୟ ଆସିଛି ଯେ ବିଜେଡିରୁ ଫେରିବା ଆରମ୍ଭ ହେଇଛି, ବିଜେପିରୁ ଫେରିବା ଆରମ୍ଭ ହେଇଛି। ଯଦି ଇତିହାସକୁ ଆମେ ଟିକେ ଅଧ୍ୟୟନ କରିବା, ଭାରତ ବର୍ଷର ଇତିହାସରେ ଯଦି କାହାର ସବୁଠାରୁ ଅବଦାନ ଥାଏ ରାଷ୍ଟ୍ର ଗଠନ କରିବା ପାଇଁ, ଭାରତ ବର୍ଷକୁ ନିର୍ମାଣ କରିବା ପାଇଁ, ଦେଶ ପରାଧୀନତାରୁ ମୁକ୍ତି ଦେବା ପାଇଁ ଏବଂ ଆଜି ଯାହା କିଛି ଉନ୍ନତି ଘଟିଛି, ତାହା କଂଗ୍ରେସର ଧ୍ୟେୟ। ଅନେକ କିଛି ସମ୍ଭବ ହେଇଛି କଂଗ୍ରେସ ସମୟରେ ଏବଂ ପରବର୍ତ୍ତୀ ସମୟରେ ବିଜେଡି ବା ବିଜେପି ତାକୁ ଆଧାର କରି କିଛି ଅନେକ କାର୍ଯ୍ୟକ୍ରମ ଆଗକୁ ନେଇଛନ୍ତି ଏବଂ ପ୍ରଚାର ଧର୍ମୀ ହେଇଯାଇଛି ଆଜି ବିଜେପିର ରାଜ ଭାବରେ ଆମେ। ନିମାପଡ଼ାରେ ବର୍ତ୍ତମାନ କଂଗ୍ରେସର ସ୍ଥିତି କ'ଣ ରହିଛି? ଆପଣ ଭାବୁଛନ୍ତି କ'ଣ? ନିମାପଡ଼ାର ସ୍ଥିତି ହୁଏତ ସାମ୍ବାଦିକ ବନ୍ଧୁମାନେ କହିପାରନ୍ତି ଦୁର୍ବଳ ବୋଲି, କିନ୍ତୁ ଆମେ ଯେହେତୁ ଗାଁ ଗହଳିରେ ଏବେ ଯାଉଛୁ, ବୁଲୁଛୁ, ସଂଗଠନ ଭିତରେ ଅଛୁ, ବର୍ତ୍ତମାନ ପୁରୁଣା କଂଗ୍ରେସ ପ୍ରେମୀ ମାନେ ଏବେ ଫେରୁଛନ୍ତି କଂଗ୍ରେସକୁ ଏବଂ କଂଗ୍ରେସର ସ୍ଥିତି ଆସ୍ତେ ଆସ୍ତେ ମଜବୁତ ହବାକୁ ଲାଗିଛି। ବିଜେଡିର ଅରାଜକତା, ବିଜେଡିକୁ ଏବଂ ବର୍ତ୍ତମାନର ବିଜେଡିର ବିଧାୟକଙ୍କୁ ଲୋକମାନେ ଏବେ ଦୂରେଇବା ଆରମ୍ଭ କଲେଣି। ଆପଣ ଯଦି ଟିକେଟ ପାଆନ୍ତି, ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ଆପଣ ପ୍ରାର୍ଥୀ ହୁଅନ୍ତି, ଆପଣ ଭାବୁଛନ୍ତି ଆପଣ ବିଜେଡି ସାଙ୍ଗରେ କଣ୍ଟେଷ୍ଟ କରିବେ ନା ବିଜେପି ସାଙ୍ଗରେ କଣ୍ଟେଷ୍ଟ କରିବେ? ମୁଁ କାହା ସହିତ କଣ୍ଟେଷ୍ଟ କରିବି, କାହା ସହିତ ପ୍ରତିଯୋଗିତା ମୋର ହବ, ସେଟା ମୋର ମୁଖ୍ୟ ମୁଦ୍ଦା ନୁହେଁ। ମୁଁ ଲୋକମାନଙ୍କ ସହିତ କେତେ ଅଛି ଏବଂ ଆମର କଂଗ୍ରେସର ଶକ୍ତି ଯାହା, ତା ସହିତ ମୋର ନିମାପଡ଼ା ଗୋପ ଅଞ୍ଚଳରେ କମ୍ ସେ କମ୍ 8,000ରୁ 10,000 ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଖାଲି ଯେ ମୋତେ ଭଲ ପାଆନ୍ତି ନୁହେଁ, ମୋର ବିଚାରଧାରା ସହିତ, ମୋ ବ୍ୟକ୍ତିତ୍ୱ ସହିତ ଯେଉଁମାନଙ୍କର ପରିଚିତ ଅଛି। ଯଦି ସବୁ ଛାତ୍ରଛାତ୍ରୀ ମାନଙ୍କୁ ଏକଜୁଟ କରିଦିଆଯାଏ, ତାହେଲେ ନିମାପଡ଼ାରେ ଦେଖନ୍ତୁ, ଆପଣ ଦେଖନ୍ତୁ, 2009ରୁ ଆମେ ଯିବା। 2009ରେ କଂଗ୍ରେସର ସ୍ଥିତି ବର୍ତ୍ତମାନ ବହୁତ ଭଲ ଥିଲା ଯେ କି 40, ଯେତେବେଳେ ସତ୍ୟବ୍ରତ ପାତ୍ର କଂଗ୍ରେସର ପ୍ରାର୍ଥୀ ଥିଲେ, ସେ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଭୋଟ ପାଇଥିଲେ। ଏବଂ 2000 ଆପଣ 14କୁ ଯଦି ପଳେଇ ଆସିବା, 2014ରେ ବର୍ତ୍ତମାନ ବିଶ୍ୱରଞ୍ଜନ ମହାନ୍ତି ବର୍ତ୍ତମାନ ସେ ଠିଆ ହେଇଥିଲେ। ସିଏ ପୁରା ସେ ସଂଖ୍ୟା ଅଧା ଆସିଗଲା, 20,000 ଭୋଟ ପଳେଇ ଆସିଲା। ତାପରେ 2000 ଆପଣ 19 ଦେଖନ୍ତୁ, ଦିଲ୍ଲୀପ ନାୟକ ବର୍ତ୍ତମାନ ଟିକେଟ ପାଇଥିଲେ। ଦିଲ୍ଲୀପ ନାୟକ 30,000 ପ୍ଲସ୍ କରିଥିଲେ। କିନ୍ତୁ କଂଗ୍ରେସର ଯୋଉ ଆପଣ ରହୁଛି, ଯୋଉ ଏଇ ଯୋଉ ଧୀରେ ଧୀରେ ଭୋଟ ସଂଖ୍ୟା କମୁଛି, ଏଥିରେ ପାଇଁ କଂଗ୍ରେସ ଦାୟୀ ନା ପ୍ରାର୍ଥୀ ଦାୟୀ ନା ଲୋକମାନେ କଂଗ୍ରେସ ଚାହୁଁନାହାନ୍ତି? ନାଇଁ, କଂଗ୍ରେସର ଲୋକମାନଙ୍କ ଭିତରେ ବିଶ୍ୱ ମହାନ୍ତି ଯେତେବେଳେ ଆସିଲେ, ସେତେବେଳେ ବିଶ୍ୱ ମହାନ୍ତି ଜଣେ ଜ୍ଞାନୀ, ଗୁଣୀ, ବିଦ୍ୱାନ ଲୋକଟିଏ ଏବଂ ରାଜନୀତିର ଧୀଶକ୍ତି ବହୁତ ଅଧିକା। କିନ୍ତୁ ନିମାପଡ଼ା ଅଧିବାସୀ, ଯଦିଓ ନିମାପଡ଼ାର ସେ ବାସିନ୍ଦା, କିନ୍ତୁ ଅନେକ ଦିନ ଧରି ତାଙ୍କୁ ଲୋକମାନେ ଦେଖି ନାହାନ୍ତି, ଜାଣି ନାହାନ୍ତି, ତାଙ୍କ ପାଇଁ ନୂଆ ହେଇଗଲେ ଏବଂ କିଛି ଅନ୍ତର୍ଦ୍ୱନ୍ଦ୍ୱ ସେତେବେଳେ କାମ କଲା। ବାଧ୍ୟ ହେଇକରି, ଯେହେତୁ ନୂଆ ହେଇକରି ଆସିଲେ, ନିମାପଡ଼ାକୁ ଚିହ୍ନିବା ଜାଣିବା ଭିତରେ କିଛି ଅନ୍ତର୍ଦ୍ୱନ୍ଦ୍ୱ କାମ କଲା। ଯେଉଁମାନେ ଟିକେଟ ନ ପାଇଲେ, କିଛି ଅନ୍ତର୍ଘାତୀ କାମ କଲେ, ଯୋଉଥିପାଇଁ ଭୋଟର ହାର କମିଥିଲା। ଏବଂ ଅପରପକ୍ଷରେ ବିଜେଡିର କିଛି ଯୋଜନା, ଲୋଭନୀୟ ଯୋଜନା ପରବର୍ତ୍ତୀ ସମୟରେ ଲୋକମାନେ ବୁଝିଲେ ଯେ ଏ ଲୋଭନୀୟ ଯୋଜନାର କିଛି ଲାଭ ନାହିଁ, କିନ୍ତୁ କିଛି ଲୋଭନୀୟ ଯୋଜନା ହିଁ ଲୋକମାନଙ୍କୁ ଆକୃଷ୍ଟ କରି କେବଳ ଭୋଟ ରାଜନୀତି ଏବଂ ଭୋଟ ରାଜନୀତି ଭିତରେ 25 ବର୍ଷ ହେଲାଣି ବିଜେଡି ଶାସନ କରୁଛି, ଆପଣ ଭାବୁଛନ୍ତି ସବୁ ଲୋକମାନେ ଲୋଭରେ ବିଜେଡିକୁ ଭୋଟ ଦଉଛନ୍ତି? ସାଧାରଣ ଲୋକମାନେ ଯେପର୍ଯ୍ୟନ୍ତ ସଚେତନ ନ ହେବେ ସେ ପର୍ଯ୍ୟନ୍ତ ଲୋଭନୀୟ ଯୋଜନା ଗୁଡ଼ିକ ସାଧାରଣ ଲୋକ କେମିତି ସଚେତନ ହେବେ? କେମିତି କରାଇବେ ଆପଣ ମାନେ ସଚେତନ? କଂଗ୍ରେସ କେମିତି କରାଇବ ସଚେତନ? ସେଇ ଯୋଉ ସଚେତନତା କାର୍ଯ୍ୟକ୍ରମଟି, ମୁଁ ଏଇଥିପାଇଁ ଆଶାବାଦୀ ଯେ ମୋର ଯୋଉ ଛାତ୍ରଛାତ୍ରୀ ମାନେ, ସେମାନେ ନିଶ୍ଚିତ ଭାବରେ ଶିକ୍ଷିତ ଛାତ୍ରଛାତ୍ରୀ ମାନେ ଏବଂ ସେମାନଙ୍କ ପାଖରେ ଯଦି ସଠିକ ଧାରଣାରେ, ଏବେ ଦେଖିବେ ବିଜେଡିର ଯୋଉଭଳି ଭାବରେ ଅର୍ଥ ବିନିଯୋଗ କରାଯାଉଛି, ଆଗରୁ କରାଯାଉନଥିଲା। ଏବେ ଛାତ୍ରୀଟିଏ 10,000 ଟଙ୍କା ତାହେଲେ ପାଇବ। କଂଗ୍ରେସ କାହିଁ କରୁନି? ନାଇଁ, କଂଗ୍ରେସ ଏବେ ତ କଂଗ୍ରେସର ଶକ୍ତି ନାଇଁ, ଯଦି ଲୋକମାନେ ଗ୍ରହଣ କରୁଛନ୍ତି ବିଜେଡିର ଏଇ ଯୋଜନାକୁ, କଂଗ୍ରେସ ତ କରିବା କଥା। କଂଗ୍ରେସ କାହିଁ କରୁନି? ଯୋଜନା ଗୋଟେ ଭୁଲ ବାଟରେ ଯାଉଛି। ବର୍ତ୍ତମାନ ଆମକୁ ଲୋଭନୀୟ ଲାଗୁଛି, ଆମରି ପଇସା ଆମ ହାତରେ ଧରେଇ ଦେଇ ଆମକୁ ଲୋଭ ଦେଖାଉଛନ୍ତି, କିନ୍ତୁ ଅପରପକ୍ଷରେ ଋଣଗ୍ରସ୍ତ ହେଇଯାଉଛି ରାଜ୍ୟଟି। ରାଜ୍ୟର ଋଣ ଭାର ବଢି ବଢି ଚାଲିଛି। ଯେତେବେଳେ ରାଜ୍ୟର ଋଣ ଭାର ବଢି ଯାଉଛି, ଆଜିର ଯିଏ ଭୋଟରଟିଏ ସିଏ ଅନୁଭବ କରିପାରୁନି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଯୋଉ ଦାୟାଦ ମାନେ ଆସିବେ, ପୁଅ ଝିଅ ମାନେ ଆସିବେ, ତାଙ୍କ ଉପରେ ଋଣ ଭାର ଯେତେବେଳେ ବଢିଯିବ, ସେତେବେଳେ ସେ ଅନୁଭବ କରିବେ ଯେ ଆମରି ପଇସାକୁ, ଆମରି ଋଣକୁ ନେଇକରି ଆଜି ଆମ ହାତରେ ଧରେଇ ଦେଇ ଆଜି ଯୋଉମାନେ ଭୋଟ ନେଇଗଲେ, ସେମାନେ ରାଜ୍ୟର କ୍ଷତି କରିଛନ୍ତି, ଏ ଅଞ୍ଚଳର କ୍ଷତି କରିଛନ୍ତି। ତେଣୁ ସମୟ ଆସିବ। ଆପଣ ଯେତେବେଳେ ଭୋଟର ମାନଙ୍କ ପାଖକୁ ଯାଉଛନ୍ତି, ଆପଣ ତ ସାଧାରଣତଃ ଗୋପ ନିମାପଡ଼ା ଅଞ୍ଚଳରେ ବୁଲୁଛନ୍ତି, ସାଧାରଣ ଲୋକମାନେ ମିଶୁଛନ୍ତି, କଣ ସେ ଲୋକମାନଙ୍କୁ ଆପଣ କହୁଛନ୍ତି ଯେ କେମିତି ଆପଣ ଭୋଟର ଯୋଉ ଆପଣ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି, କଂଗ୍ରେସ ବାନ୍ଧିବାକୁ ଚେଷ୍ଟା କରୁଛି, ଲୋକମାନଙ୍କୁ ଆପଣେଇବାକୁ ଚେଷ୍ଟା କରୁଛି, ଲୋକମାନେ କେମିତି ଆକୃଷ୍ଟ ହେବେ କଂଗ୍ରେସ ପ୍ରତି ସେଥିପାଇଁ ଚେଷ୍ଟା କରୁଛି? ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରିବି ଯେ କଂଗ୍ରେସର ନିଜର କିଛି ତ୍ରୁଟି ଥିଲା ଏବଂ ତ୍ରୁଟିକୁ ଆମେ ଠିକ ଭାବରେ ଆମେ ପ୍ରଚାର ଧର୍ମୀ ନଥିଲୁ। ଆମେ ଯୋଉ ଯୋଉ କାର୍ଯ୍ୟକ୍ରମ କଂଗ୍ରେସ ନେଇଛି, ତାର ଏ ଯୋଉ ସେ କିଛି ତ୍ରୁଟି ପ୍ରଚାର ଥିଲା, ଏବେ ସୁଧୁରି ଯାଇଛି କଂଗ୍ରେସ? ତ୍ରୁଟି ତ୍ରୁଟି ଥିଲା। ସୁଧୁରିବା ପାଇଁ ଏବେ ଦେଖିବେ ଅନ୍ତର୍ଦ୍ୱନ୍ଦ୍ୱ ନାହିଁ। ଆପଣ ଏବେ ନୂଆ ଯିଏ ଆସିଲେ, ପ୍ରଭାରୀ ଆସିଲେ, ଅଜୟ କୁମାର ଆସିଲେ ଏବଂ କଂଗ୍ରେସର ପିସି ସଭାପତି ଶରତ ପଟ୍ଟନାୟକଙ୍କ ସମୟରେ ଆପଣ ଦେଖିବେ, ପୂର୍ବ ଇତିହାସକୁ ଯିବେ, ପ୍ରତି ସମୟରେ ଜଣେ କିଏ ସଭାପତି ହେଲେ 8-10 ଜଣ ଯାଇକରି ଦିଲ୍ଲୀରେ ଡେରା ପକାଉଥିଲେ ତାଙ୍କୁ ବଦଳିବା ପାଇଁ। ଆପଣ ଏବେ ଦେଖିବେ, ଶରତ ପଟ୍ଟନାୟକଙ୍କ ରହିବା ପରେ ସେଭଳି ଢାଞ୍ଚା ଆଉ ନାହିଁ, ସେଭଳି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ। ଏବଂ ଏବେ ଯୋଉ ଧାରାରେ ଚାଲିଛି କଂଗ୍ରେସ, କଂଗ୍ରେସ ଆସ୍ତେ ଆସ୍ତେ ଅନ୍ୟ ଦଳର ଲୋକମାନଙ୍କୁ ପ୍ରଭାବିତ କରିକିରି ଆଣିବାରେ ବ୍ୟସ୍ତ ଅଛି। ଯୋଉମାନେ କଂଗ୍ରେସକୁ ଛାଡ଼ି ଯାଇଥିଲେ, ସେମାନେ ଫେରୁଛନ୍ତି। ଏବଂ ଠିକ ନିମାପଡ଼ାର ସ୍ଥିତିରେ ମଧ୍ୟ ଦେଖିବେ, ବିଜେଡି ପ୍ରତି ବୀତସ୍ପୃହ ହେଇଛନ୍ତି, ବିଜେଡିର ନେତୃତ୍ୱ ପ୍ରତି ମଧ୍ୟ ବୀତସ୍ପୃହ ହେଇଛନ୍ତି। ସେମାନଙ୍କ ଭିତରେ ପ୍ରାର୍ଥୀମାନଙ୍କର ସଂଖ୍ୟା ବୃଦ୍ଧି ହେଇକରି ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, ସେଥିରୁ ବୀତସ୍ପୃହ। ଏବଂ ବିଜେପିରେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ପ୍ରବଳ ଭାବରେ ପ୍ରାର୍ଥୀତ୍ୱକୁ ନେଇକରି ସମସ୍ତଙ୍କ ସାମ୍ନାରେ ପ୍ରାର୍ଥୀତ୍ୱଙ୍କ ଭିତରେ ଝଗଡ଼ା ଚାଲିଛି। ତେଣୁ ଇଏ ଅନ୍ତର୍ଦ୍ୱନ୍ଦ୍ୱର ଫାଇଦା ହିଁ କଂଗ୍ରେସ ନେବ ଏବଂ କଂଗ୍ରେସ ତାର ଅତୀତକୁ ଯାହା ଦେଇଛି ସମାଜ ପାଇଁ, ତାକୁ ପ୍ରଚାର କରିବାର ଆବଶ୍ୟକତା ଅଛି, ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚେଇବାର ଆବଶ୍ୟକତା ଅଛି, ଆମକୁ ଚର୍ଚ୍ଚା କରି ଲୋକଙ୍କୁ ବୁଝେଇବାର ଆବଶ୍ୟକତା ଅଛି। ଏବଂ ନିମାପଡ଼ାର ସମସ୍ୟା ଜଣେ ନିମାପଡ଼ା ଅଞ୍ଚଳର ଜଣେ ବ୍ୟକ୍ତିଟିଏ ବା ସମସ୍ୟା ସହିତ ଜଡ଼ିତ ଥିବା ଜଣେ ମଣିଷଟିଏ ହିଁ ବୁଝେଇ ଦେଇପାରିବ। ଏବଂ ମୋର ଯୋଉ ଶକ୍ତି, ମୋର ଯୋଉ ଛାତ୍ର ଶକ୍ତି ମାନେ ଅଛନ୍ତି, ସେମାନଙ୍କ ସହିତ ମୋର ଯୋଉ ଭାବ ଅଛି, ଯୋଉ ଭାବର ଆଦାନ ପ୍ରଦାନ ଭିତରେ ସେମାନଙ୍କୁ ମୁଁ ପ୍ରଭାବିତ କରିପାରିବି। ଆପଣ ଭାବୁଛନ୍ତି ଯୋଉ ଛାତ୍ର ଆପଣଙ୍କର ଅଛନ୍ତି, ଯୋଉ ଯୁବକ ଅଛନ୍ତି, ସେମାନେ ଆପଣଙ୍କ ସହିତ ଅଛନ୍ତି ଏବଂ ଯଦି ଆପଣଙ୍କୁ ପ୍ରାର୍ଥୀ କରାଯାଏ ନିମାପଡ଼ାରେ, କଂଗ୍ରେସରୁ ଟିକେଟ ପାଆନ୍ତି ଆପଣ, ତାହେଲେ ନିଶ୍ଚିତ ରୂପରେ ଆପଣ ଜିତିବେ? ନିଶ୍ଚିତ ଭାବରେ, କାରଣ 8-10 ହଜାର ଛାତ୍ରଛାତ୍ରୀ ମାନଙ୍କର ପରିବାରକୁ ଯଦି ହିସାବ କରି ଦିଆଯାଏ, ତାହେଲେ 50,000 ଭୋଟକୁ ସାମ୍ନାକୁ ଅଣାଯାଇପାରେ। ଅପରପକ୍ଷରେ ନିମାପଡ଼ାର ଯୋଉ ସମସ୍ୟା ଗୁଡ଼ିକ ଅଛି, ସେ ସମସ୍ୟା ଭିତରେ ଆଜି 35ଟା ଏନ୍ଏସି ଘୋଷଣା ହେଲା, ଗୋପ ଅଞ୍ଚଳ ନାହିଁ। ଗୋପ ଗୋଟେ ଏନ୍ଏସି ପାଇବା ପାଇଁ ହକଦାର ଏବଂ ଆର ଭିତ୍ତିଭୂମି ଅଛି। ତେଣୁ ଏ କଥାକୁ ଜଣେ ଇଚ୍ଛାଶକ୍ତି ଥିବା, ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ଆଜି ଗୋପ ଅଞ୍ଚଳଟି ଏନ୍ଏସି ହେଇପାରିଲା ନାହିଁ। ଏଠି ଧନୁଆ ବନ୍ୟାର ନିମାପଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କଣ ଗୋଷ୍ଠୀ କନ୍ଦଳ ନାହିଁ? ନିମାପଡ଼ା ଆଶାୟୀ ଥାଇପାରନ୍ତି, କିନ୍ତୁ କନ୍ଦଳ ନାହିଁ। ସେଥିରେ କଂଗ୍ରେସ ପରିବାରରୁ ଜଣେ ତ ପ୍ରାର୍ଥୀ ହବ ନା। ଆପଣ କେତେ କେତେ ଆଶାବାଦୀ ଅଛନ୍ତି? ମୋର ଏଇଥିପାଇଁ ଅଛି ଯେ ମୁଁ କେତେ ଆଶାବାଦୀ, କେତେ ପରସେଣ୍ଟ ଆପଣ ଆଶାବାଦୀ ନିଶ୍ଚିତ ଅଛନ୍ତି? ଭାବରେ ସମ୍ଭାବନା ମୋର ଅଧିକ ଯେ କେତେ ପରସେଣ୍ଟେଜ ମୁଁ ବିଶ୍ୱାସ କରେ ନାହିଁ। ମୋର ସମ୍ଭାବନା ଏଇଥିପାଇଁ, କଂଗ୍ରେସ ନେତୃତ୍ୱ ସ୍ଥିର କରିବ ଯେ କିଏ ମାଟି ସହିତ ଅଛି, କିଏ ମାଟିର ସମସ୍ୟା ସହିତ ଅଛି, କିଏ ମଣିଷମାନଙ୍କ ସାଧାରଣଙ୍କ ଯୋଉ ପପୁଲାରିଟି କାହାର ଅଛି। ଜଣେ ପ୍ରାର୍ଥୀତ୍ୱ ହାସଲ କରିବା ପାଇଁ ହେଲେ ସେ ଅଞ୍ଚଳର ଲୋକମାନଙ୍କ ଭିତରେ ତାର ଆଦୃତତା କେତେ ଅଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କୋଉ ମୁଦ୍ଦାକୁ ନେଇ ଲୋକମାନଙ୍କ ପାଖକୁ ଯିବ ଏବଂ ଲୋକମାନେ ତାକୁ ଗ୍ରହଣ କରିବେ ବୋଲି ନିଶ୍ଚିତ ଆପଣ ଭାବରେ ପ୍ରଥମ ମୁଦ୍ଦା ହେଉଛି ବେରୋଜଗାରୀ। ଯେହେତୁ ମୁଁ ଜଣେ ଶିକ୍ଷକ, ମୁଁ ଛାତ୍ରମାନଙ୍କର ଅବସ୍ଥା ଦେଖିଛି। ପାଠ ପଢ଼ି ସାରିବା ପରେ ସେମାନେ କେଉଁ ଭଳି ଅବସ୍ଥାରେ ବେରୋଜଗାରରେ ଅଛନ୍ତି। ଏଠି ଶିଳ୍ପଟି ହେଇପାରିବ, ଶିଳ୍ପ ହେଲା ନାହିଁ। ଏଠି ଚାଷୀମାନଙ୍କର ସମସ୍ୟାକୁ ନେଇ ଆଗକୁ ଯିବାର ଅଛି। ଏଠି କୋଲ୍ଡ ଷ୍ଟୋରଟିଏ ଥିଲା, ସେ ଆଜି ଫଳ ଗୋଦାମ ହେଇଯାଇଛି। ଗୋପରେ କୋଲ୍ଡ ଷ୍ଟୋର ଦରକାର। ଏଠି ପନିପରିବା ଚାଷ ପାଇଁ ଗୋଟେ ଉର୍ବର ମାଟି ଏବଂ ଜଳବାୟୁ, ଆର ହେଉଛି ଅନୁକୂଳ ଜଳବାୟୁ, କିନ୍ତୁ ଏଠି ଚାଷୀଟିଏ ପନିପରିବା ଚାଷ କରୁନାହିଁ ଏଇଥିପାଇଁ ଯେ ଏଠି କୋଲ୍ଡ ଷ୍ଟୋରଟିଏ ନାହିଁ। ଗୋଟିଏ କୋଲ୍ଡ ଷ୍ଟୋର ଥିଲା, ତାହା ଆଜି ଭଗ୍ନ ଅବସ୍ଥାରେ। ଏଠି ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିପର୍ଯ୍ୟସ୍ତ। ତେଣୁ ଏ ଯେଉଁ ସମସ୍ୟା ଅଛି ଶିକ୍ଷା ସମସ୍ୟାକୁ ନେଇକରି, ଏବଂ ସବୁଠାରୁ ମୋର ବଡ଼ ମୁଦ୍ଦା ରହିବ, ଯେହେତୁ ମୋର ଛାତ୍ରଛାତ୍ରୀମାନେ ହିଁ ମୋର ଶକ୍ତି, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଗଢ଼ିବା ଏବଂ ସେମାନଙ୍କୁ ରୋଜଗାର ଦେବା ପାଇଁ ଏଠି ଶିଳ୍ପ ପ୍ରତିଷ୍ଠା କରିବା ହେଉଛି ସବୁଠାରୁ ବଡ଼ ମୁଦ୍ଦା ରହିବ। ଶିକ୍ଷା ସ୍ୱାସ୍ଥ୍ୟର ଯଦି ଉନ୍ନତି ନ ଘଟିଲା, ତାହେଲେ ଏ ଅଞ୍ଚଳର ଉନ୍ନତି ଘଟିବ ନାହିଁ। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ତା ସହିତ ନଦୀ ସୁରକ୍ଷା। ମୁଁ କାରଣ ମହାନଦୀ ବଞ୍ଚା ଆନ୍ଦୋଳନର ମଧ୍ୟ ଜଣେ ପ୍ରମୁଖ ପ୍ରବକ୍ତା। ତେଣୁ ନଦୀ କୁଶପତ୍ରା ଧନୁଆକୁ ରକ୍ଷା କରିବାର ଅଛି। ଏସବୁ ମୁଦ୍ଦାକୁ ନେଇ ସବ୍ ଡିଭିଜନ ଅନେକ ସମସ୍ୟା ଅଛି। ଅନେକ ସମସ୍ୟା ଭିତରେ କିନ୍ତୁ ମୁଖ୍ୟ ସମସ୍ୟା ଗୁଡ଼ିକ ହେଉଛି ନଦୀ ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା, ଶିକ୍ଷା ବ୍ୟବସ୍ଥାକୁ ସୁରକ୍ଷା ଦେବା, ତା ସହିତ ଉତ୍କୃଷ୍ଟ ମାନର ଶିକ୍ଷା ପ୍ରଦାନ କରିବା, ଛାତ୍ରଛାତ୍ରୀମାନଙ୍କ ରୋଜଗାର। ଏତକ ହେଉଛି ମୋର ସବୁଠାରୁ ବଡ଼ ମୁଦ୍ଦା ରହିବ। ଚିନ୍ତା କରାଯାଏ। କେତେ ଭୋଟ ପାଇବେ ବୋଲି ଆପଣ ଚିନ୍ତା କରୁଛନ୍ତି? ଆପଣ ଏତେ ଦିନ ଯାଏ ବୁଲିଲେଣି। ଆପଣ ଯଦି ପ୍ରାର୍ଥୀ ହୁଅନ୍ତି? ମୋର କଂଗ୍ରେସର ନିଶ୍ଚିତ ଭାବରେ 35ରୁ 40 ହଜାର ଭୋଟ କଂଗ୍ରେସର ଅଛି ଏବଂ ମୋର ଛାତ୍ରଛାତ୍ରୀମାନଙ୍କ ସହିତ ଯେତିକି ଯୋଗାଯୋଗରେ ଅଛି, ମୋର 35ରୁ 40 ହଜାର ଭୋଟ ମୋର ମଧ୍ୟ ଅଛି। ଆପଣ କହିବା କଥା 20ରୁ 25 ହଜାର ଭୋଟରେ ଆପଣ ଜିତିବେ, କଂଗ୍ରେସ ଜିତିବ ନିମାପଡ଼ା ନିଶ୍ଚିତ। ନିର୍ବାଚନ ମଣ୍ଡଳୀ। ନିମାପଡ଼ାରେ କଂଗ୍ରେସ ନିଶ୍ଚିତ ଜିତିବ। ସମଗ୍ର ଓଡ଼ିଶାରେ ମଧ୍ୟ ଏ ବର୍ଷ କଂଗ୍ରେସ ଜିତିବାକୁ ଯାଉଛି ଏବଂ ନିମାପଡ଼ାରେ ସେ ଧାରା ବଜାୟ ରଖିବ। ହାରିଲାଣି ଏବଂ କଂଗ୍ରେସ ଦଳରୁ ଅନେକ କର୍ମୀମାନେ, ସେମାନେ ଅଧିକାଂଶ ବିଜେଡିକୁ ପଳେଇଛନ୍ତି, ଅଧିକାଂଶ ବିଜେପିକୁ ମଧ୍ୟ ପଳେଇଛନ୍ତି। ସେମାନଙ୍କୁ ଆପଣ ପ୍ରାର୍ଥୀ ହେଲେ କେମିତି ମନେଇବେ? ମୁଁ ଆପଣଙ୍କୁ କେବଳ ଗୋଟେ ସୂଚନା ହିଁ ଦେବି। 90 ମସିହାରେ, 1990 ମସିହାରେ କଂଗ୍ରେସର ମାତ୍ର 10 ଜଣ ହିଁ ବିଧାୟକ ଥିଲେ। କିନ୍ତୁ ପରବର୍ତ୍ତୀ 95ରେ ପୁଣି କଂଗ୍ରେସ ଶକ୍ତି, ମାନେ ବିଜୁ ପଟ୍ଟନାୟକ, 90 ମସିହାରେ ବିଜୁ ପଟ୍ଟନାୟକଙ୍କ ପରି ମୁଖ୍ୟମନ୍ତ୍ରୀ କି ତାଙ୍କ ସମୟରେ ଆଉ ସେ କଂଗ୍ରେସ ସମୟ ଏ ସମୟ ଭିତରେ ପରିବର୍ତ୍ତନ ହେଇନି ଆପଣ ଭାବୁଛନ୍ତି? ନିଶ୍ଚିତ ପରିବର୍ତ୍ତନ ହେଇଛି, ନିଶ୍ଚିତ ପରିବର୍ତ୍ତନ ଘଟିଛି। ବିଜୁ ପଟ୍ଟନାୟକଙ୍କର ପୁଅ ଆଜି ନବୀନ ପଟ୍ଟନାୟକ ଦୀର୍ଘ 24-25 ବର୍ଷ ହେଲା ମୁଖ୍ୟ। ସାଧାରଣ ଭାବରେ ଲୋକ ଜାଣନ୍ତି ମୁଖ୍ୟମନ୍ତ୍ରୀ କ'ଣ। ପଦେ କଥା କୁହନ୍ତି ନାହିଁ, ଓଡ଼ିଆକୁ ଭଲ ପାଆନ୍ତି ନାହିଁ, ତାମିଲ ପ୍ରଶାସକଙ୍କୁ ନେଇକରି ଶାସନ ଯିଏ କରନ୍ତି, ସେ ଓଡ଼ିଆ ଭାଷା, ଓଡ଼ିଆ ପ୍ରେମ ଆଜି ପ୍ରଚାର କରୁଛନ୍ତି। ଏହା କେବଳ ଇଲେକ୍ସନ ଭେଳିକି ବ୍ୟତୀତ ଆଉ କିଛି ନୁହେଁ। ଓଡ଼ିଆ ଲୋକମାନେ ବୁଝିପାରୁନାହାନ୍ତି ଆକୁ। ଲୋକମାନେ ବୁଝୁଥିଲେ ସେ ଆଜି ଏପର୍ଯ୍ୟନ୍ତ ଯାଇନଥାନ୍ତେ। ଆଉ କଂଗ୍ରେସ ତାହେଲେ ପଛରେ ଏବେ କେମିତି ଲୋକମାନେ ବୁଝିବେ? କଂଗ୍ରେସ ପଛରେ ପଡି ଯାଇଥିଲା ବୁଝେଇବାରେ। ମାନେ ଏବେ କେମିତି କଂଗ୍ରେସକୁ ତେଣୁ ଏବେ ସମୟ ଆସିଛି ଆମକୁ ପଞ୍ଚାୟତ ସ୍ତର ଗ୍ରାସରୁଟରେ ଯାଇକରି ଆମ ଲୋକମାନେ କାମ କରୁଛନ୍ତି, ଏଇ କଥାଟା ବୁଝେଇବା ପାଇଁ ଯେ 25 ବର୍ଷ ଭିତରେ ପାଇଛନ୍ତି କଣ, 25 ବର୍ଷ ଭିତରେ ଗୋଟେ ରାଜ୍ୟ କୋଉଠି ପହଞ୍ଚିଥାନ୍ତା, 25 ବର୍ଷ ଭିତରେ ରାଜ୍ୟ କୋଉ ସୀମାରେ ଆଜି ଅତିକ୍ରମ କରିଥାନ୍ତା। କିନ୍ତୁ 25 ଆଜି ବର୍ଷ 25 ବର୍ଷ ପରେ କଂଗ୍ରେସ ବୁଝଉଛି, ପୂର୍ବରୁ ମଧ୍ୟ ବୁଝେଇ ପାରିଥାନ୍ତା। ରାଜନୀତିରେ ଉତ୍ଥାନ ପତନ ଅଛି ଏବଂ ପତନଟା କେତେ ବର୍ଷ ଯିବ ବି ତାହା କହିବା ମୁସ୍କିଲ ହେଇପାରେ। କିନ୍ତୁ ବର୍ତ୍ତମାନ ଯୋଉ ସମୟ ଆସିଛି, 24 ମସିହାରେ ଯୋଉ ସମୟ ଆସିଛି, ଅତୀତରେ ହେଲା ନାହିଁ, ଏବେ ଯେ ହବ ନାହିଁ ତାହା ନୁହେଁ। ଜଗନ୍ନାଥ କରନ୍ତୁ ଆପଣ କଂଗ୍ରେସରୁ ଟିକେଟ ପାଆନ୍ତୁ ଏବଂ ନିମାପଡ଼ା ନିର୍ବାଚନ ପାଇଁ ଲଢ଼ନ୍ତୁ ମଧ୍ୟ। କଣ କହିବେ ବର୍ତ୍ତମାନ ଯୋଉ ଭୋଟର ଭାଇ ଅଛନ୍ତି, ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ଯୋଉ ଜନସାଧାରଣ ଅଛନ୍ତି, ତାଙ୍କୁ ମେସେଜ, ଶେଷ ମେସେଜ କଣ ଦେବେ? ମୋର ଶେଷ, ଆଜ୍ଞା, ଶେଷ ମେସେଜ ହେଲା, ନିମାପଡ଼ା ରାଜନୀତିରେ 50 ଜଣଙ୍କର ନାଁ ରାଜନୀତିଜ୍ଞ ଭାବରେ ଥାଇପାରେ। ମୁଁ 50 ଜଣଙ୍କର ଏକ ଅଧିକା ହେଇକରି 51 ହେବା ପାଇଁ ଚାହେଁ ନାହିଁ। ମୋ ରାଜନୀତି ନିଶ୍ଚିତ ଭାବରେ ଲୋକମାନଙ୍କୁ ପ୍ରଭାବିତ କରିବ। 50 ଜଣଙ୍କୁ ସେ ଗୋଟିଏ ପଟେ ରଖିବେ ଏବଂ ମୋତେ ଆଉ ଗୋଟିଏ ପଟେ ରଖିବେ, ସେଇ ପ୍ରକାର ପ୍ରତିଜ୍ଞା ସଂକଳ୍ପ କରି ନିମାପଡ଼ାବାସୀଙ୍କ ମନ ଭିତରେ ମୁଁ ରହିକରି ମୋ ଜୀବନ ଶେଷ କରିବା ପାଇଁ ମୁଁ ସଂକଳ୍ପ କରିଛି। ତାହା ନିଶ୍ଚୟ କରିବି। ଯୋଉ ଯୋଉ ସମସ୍ୟା ଗୁଡ଼ିକ ମୁଁ କହିଲି, ସେ ସମସ୍ୟା ଗୁଡ଼ିକ ମୋ ପାଇଁ ଗୋଟେ ଗୋଟେ ଚ୍ୟାଲେଞ୍ଜ ହିଁ ରହିବ ଏବଂ ମୁଁ ଯଦି ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ରୁହେ, ନିଶ୍ଚିତ ଭାବରେ ନିମାପଡ଼ାକୁ ଏକ ସ୍ୱତନ୍ତ୍ର ନିମାପଡ଼ାର ପରିଚୟ ଦେବି। ତାହା ହିଁ ହେଉଛି ମୋ ଜୀବନର ଲକ୍ଷ୍ୟ ଏବଂ ସଂକଳ୍ପ। ନମସ୍କାର। ଆପଣ କୃଷ୍ଣା ଡିଜିଟାଲର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ଆପଣଙ୍କୁ କୃଷ୍ଣା ଡିଜିଟାଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଜି ଆମ ପାଖରେ ଥିଲେ କଂଗ୍ରେସର ଆଶାୟୀ ପ୍ରାର୍ଥୀ ଏବଂ ରାଷ୍ଟ୍ରୀୟ ସମାଜ ସେବା ପୁରସ୍କୃତ ପ୍ରାପ୍ତ ଜଣେ ଅଧ୍ୟାପକ। ଯିଏକି ନିରଦ ଖୁଣ୍ଟିଆ ମହାଶୟ ଅଧିକ ଆଲୋଚନା କରୁଥିଲେ। ଆପଣମାନେ କୃଷ୍ଣା ଡିଜିଟାଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଆପଣଙ୍କ ସହିତ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।